14 ଦିନ ପାଇଁ ସାରା ରାଜ୍ୟରେ ଲକଡାଉନ୍ କାର୍ଯ୍ୟକାରୀ କରାଯିବ। ଫେରିଲା ଲକଡାଉନ୍। ଘୋଷଣା ହେଲା 14 ଦିନିଆ କଟକଣା। ଆସନ୍ତା 5 ତାରିଖ ବୁଧବାର ଠାରୁ 19 ତାରିଖ ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବ ଲକଡାଉନ୍। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନ୍ ଅନୁସାରେ ଏହି ସମୟରେ ହସ୍ପିଟାଲ, ନର୍ସିଂହୋମ୍, ଔଷଧ ଦୋକାନ ଖୋଲା ରହିବ। ସେହିଭଳି ସୁଲଭ ସାମଗ୍ରୀ ଦୋକାନ, ରାସ୍ତା କଡ଼ରେ ଥିବା ଗୋଟିକିଆ ଦୋକାନ, ତେଜରାତି, ଫଳ ପନିପରିବା ଦୋକାନ ଖୋଲା ରହିବ। ଏହା ସହିତ କ୍ଷୀର, ମାଛ, ମାଂସ ଏବଂ ଅଣ୍ଡା ଦୋକାନ ମଧ୍ୟ ଖୋଲା ରହିବ। ଏସବୁ ଦୋକାନ 30 ଫୁଟ ଦୂରତା ବଜାୟ ରଖି ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଖୋଲା ରହିବ। ଲୋକମାନେ ଘରଠାରୁ 500 ମିଟର ଦୂର ଭିତରେ ଚାଲି ଚାଲି ଯାଇ ସାମଗ୍ରୀ କିଣିପାରିବେ। ରେଷ୍ଟୁରାଣ୍ଟ ଏବଂ ଢାବା କେବଳ ଖାଦ୍ୟ ପାର୍ସଲ ଦେଇପାରିବେ। ଫ୍ଲିପକାର୍ଟ, ଆମାଜନ୍, ଜୋମାଟୋ ଆଦିର ଡେଲିଭରି ବୟଙ୍କୁ ଅନୁମତି ପ୍ରଦାନ କରାଯାଇଛି। ଲକଡାଉନ୍ ସମୟରେ ଗ୍ୟାରେଜ, ଗାଡ଼ି ମରାମତି ଦୋକାନ, ଗୋଖାଦ୍ୟ, ବିହନ ଏବଂ ସାର ଦୋକାନ, ଗୋଦାମ ଆଦି ଖୋଲା ରହିବ। ସେହିଭଳି ଲୁହା ଛଡ଼, ସିମେଣ୍ଟ, ବହି ଦୋକାନ, ଫ୍ୟାନ୍, ଏସି ଭଳି ଇଲେକ୍ଟ୍ରିକାଲ ଜିନିଷ, ମୋବାଇଲ, କମ୍ପ୍ୟୁଟର ମରାମତି ଦୋକାନ ଆଦି ଖୋଲା ରହିବ। ଇଲେକ୍ଟ୍ରିସିଆନ, IT ସାମଗ୍ରୀ ମରାମତି କରୁଥିବା ବ୍ୟକ୍ତି, ପାଣି ପାଇପ୍ ମିସ୍ତ୍ରୀ, କାର୍ପେଣ୍ଟର କାମ କରିବାକୁ ଯାଇପାରିବେ। ସକାଳ 5ଟାରୁ 8ଟା ପର୍ଯ୍ୟନ୍ତ ଖବରକାଗଜ ବିତରଣ ହୋଇପାରିବ। ମାଲ ପରିବହନ ଚାଲୁ ରହିବା ସହିତ ପେଟ୍ରୋଲ ପମ୍ପ, ରନ୍ଧନ ଗ୍ୟାସ୍ ଯୋଗାଣକୁ ଅନୁମତି ଦିଆଯିବ। ବ୍ୟାଙ୍କ ଏବଂ ଏଟିଏମ୍ ସେବା ବି ମିଳିବ। ତେବେ ପୂର୍ବ ଭଳି ଶନି ଏବଂ ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍ ଜାରି ରହିବ। ଅନ୍ୟପକ୍ଷରେ ସପ୍ତାହର ସବୁଦିନ ଟିକାକରଣ ଏବଂ ଟେଷ୍ଟିଂ କାର୍ଯ୍ୟ ଚାଲୁ ରହିବ। ଟିକା ପାଇଁ ଅନୁମତିପ୍ରାପ୍ତ ବ୍ୟକ୍ତି ଟିକାଦାନ କେନ୍ଦ୍ରକୁ ଏବଂ ଟେଷ୍ଟିଂ ପାଇଁ ନିକଟସ୍ଥ ଟେଷ୍ଟିଂ ସେଣ୍ଟରକୁ ଯାଇପାରିବେ। ଏଇ ଯେଉଁ 14 ଦିନ ଲକଡାଉନ୍ ହେବ, ସେଇ ଭିତରେ ଶନିବାର ଏବଂ ରବିବାର ଦିନ ଟୋଟାଲ୍ ସଟ୍ଡାଉନ୍ ହେବ। ନର୍ମାଲ୍ ଦିନମାନଙ୍କରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 6ଟାରୁ 12ଟା ପର୍ଯ୍ୟନ୍ତ ଲୋକମାନେ ଯେଉଁଠି ରହୁଛନ୍ତି, ତା ପାଖ ଅଞ୍ଚଳରେ ଯେମିତି ସେମାନେ ପନିପରିବା ଏବଂ ଖାଦ୍ୟଦ୍ରବ୍ୟ ଇତ୍ୟାଦି ପାଇପାରିବେ, ଗ୍ରୋସରୀ ସପ୍ସ ଏବଂ ଅନ୍ୟାନ୍ୟ ଦୋକାନ ସବୁ ଖୋଲିବା ପାଇଁ ବ୍ୟବସ୍ଥା କରାଯିବ। ଲାଷ୍ଟ ଟାଇମ୍ ଯେଭଳି କରାହେଇଥିଲା, ଡିସେଣ୍ଟ୍ରାଲାଇଜ୍ କରିକି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ଲୋକମାନେ ଯେମିତି ଚାଲିକି ଯାଇକି ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସ୍ପେଶିଆଲି ଖାଇବା ଜିନିଷ ଆଣିପାରିବେ। ଲକଡାଉନ୍ ବେଳେ ପବ୍ଲିକ ଟ୍ରାନ୍ସପୋର୍ଟ ସହିତ ବସ୍ ଚାଲିପାରିବ ନାହିଁ। ଟ୍ୟାକ୍ସି, ଅଟୋ, ସାଇକେଲ, ରିକ୍ସା ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। କେବଳ ମେଡିକାଲ କାର୍ଯ୍ୟ ବ୍ୟତୀତ ଅନ୍ୟ ସବୁ ଆତଯାତ ମନା। ସମସ୍ତ ଶିକ୍ଷାନୁଷ୍ଠାନ, କୋଚିଂ ଏବଂ ଟ୍ରେନିଂ ସେଣ୍ଟର ବନ୍ଦ ରହିବ। ପ୍ରଦର୍ଶନୀ, ମେଳା ଏବଂ ବ୍ୟବସାୟ ଭିତ୍ତିକ ମିଟିଂ ଉପରେ ଲଗାଯାଇଛି କଟକଣା। Cinema hall, mall, market complex, gym, ଯାତ୍ରା, ଅପେରା, ଖୋଲା ମଞ୍ଚ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଏହା ସହିତ ସେଲୁନ୍, ପାର୍ଲର, ସ୍ପା ବି ଖୋଲିବ ନାହିଁ। ସାମାଜିକ, ଧାର୍ମିକ, କ୍ରୀଡ଼ା ଏବଂ ରାଜନୈତିକ ସମାବେଶ ବନ୍ଦ ରହିବ। ବିବାହ କାର୍ଯ୍ୟ ପାଇଁ ସ୍ଥାନୀୟ କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ଆଣିବାକୁ ପଡ଼ିବ। ଏହା ବ୍ୟତୀତ ସାପ୍ତାହିକ ଏବଂ ଦୈନିକ ହାଟ ଉପରେ ମଧ୍ୟ କଟକଣା ଲଗାଯାଇଛି। ସାମାଜିକ, ରାଜନୈତିକ, କ୍ରୀଡ଼ା, ମନୋରଞ୍ଜନ, ଶିକ୍ଷା, ସାଂସ୍କୃତିକ, ଧାର୍ମିକ କାର୍ଯ୍ୟକ୍ରମ ଏବଂ ତା ସହିତ ଯେଉଁ କଂଗ୍ରିଗେସନ୍ ହୁଏ, ସେସବୁ ବିଲକୁଲ ଆଲାଉ କରାଯିବ ନାହିଁ। ଲକଡାଉନ୍ ବେଳେ ନିର୍ବାଚନ ସମ୍ପର୍କିତ କାର୍ଯ୍ୟକୁ ଅନୁମତି ମିଳିବ। ନିର୍ବାଚନ କାର୍ଯ୍ୟରେ ନିୟୋଜିତ ଲୋକେ ଯାଆସ କରିପାରିବେ। ଅନ୍ୟପକ୍ଷରେ କରୋନାର ପ୍ରକୋପ ବଢ଼ୁଥିବାରୁ ବାହାରୁ ଆସୁଥିବା ଲୋକମାନଙ୍କୁ ହୋମ୍ କ୍ୱାରେଣ୍ଟିନ୍ରେ ରହିବାକୁ ସରପଞ୍ଚମାନଙ୍କୁ ପରାମର୍ଶ ଦିଆଯାଇଛି। ଯାହାର ଘରେ ବ୍ୟବସ୍ଥା ନଥିବ, ସରକାରୀ କ୍ୱାରେଣ୍ଟାଇନ୍ରେ ରହିବାକୁ କୁହାଯାଇଛି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।